ଶେଷରେ ଅଲଗା ହୋଇଛନ୍ତି ଜଗାକାଳିଆ। ଦିଲ୍ଲୀର ଏମ୍ସରେ ଶିଶୁଙ୍କର ସଫଳ ଅସ୍ତ୍ରୋପଚାର ପରେ ଜଗାକାଳିଆଙ୍କର ଆଶୁ ଆରୋଗ୍ୟ କାମନା କରାଯାଉଛି। ସାରା ରାଜ୍ୟରେ ଏନେଇ ପୂଜାର୍ଚ୍ଚନା ଚାଲିଛି, ପ୍ରାର୍ଥନା ଚାଲିଛି ଯେ ସେମାନେ ଶୀଘ୍ର ଆରୋଗ୍ୟ ହୋଇ ଘରକୁ ଫେରି ଆସନ୍ତୁ। ଏ ପ୍ରସଙ୍ଗକୁ ନେଇ ରହିଛି ଆଜିର ଆଲୋଚନା, ଗେଟ୍ ୱେଲ୍ ସୁନ୍ ଜଗାକାଳିଆ। କୋଡ଼ିଏ ଜଣ ବିଶେଷଜ୍ଞ ସର୍ଜନ, 10 ନିଶ୍ଚିତକ ବିଶେଷଜ୍ଞଙ୍କ ସମେତ 40 ଜଣିଆ ଡାକ୍ତରୀ ଟିମ୍ ଦିଲ୍ଲୀ ଏମ୍ସରେ ଦୁଇଟି ପର୍ଯ୍ୟାୟରେ 40 ଘଣ୍ଟାରୁ ଅଧିକ ସମୟର ନିରବିଚ୍ଛିନ୍ନ ଅପରେସନ୍ ଆଉ ଶେଷରେ ସଫଳତାର ସହ ଅଲଗା ହୋଇଛନ୍ତି କନ୍ଧମାଳର ଯୋଡ଼ାମୁଣ୍ଡ ଶିଶୁ ଜଗାକାଳିଆ। ଆଇସିୟୁରେ ଥିବା ଏହି ଦୁଇ ଶିଶୁଙ୍କୁ ରଖାଯାଇଛି 72 ଘଣ୍ଟିଆ ଅବଜରଭେସନ୍ରେ। ଆଗାମୀ 2 ସପ୍ତାହ ଦୁହିଁଙ୍କ ପାଇଁ ବେଶ୍ ଗୁରୁତ୍ୱପୂର୍ଣ୍ଣ ବୋଲି କହିଛନ୍ତି ଏମ୍ସର 30 ଜଣିଆ ଡାକ୍ତରୀ ଟିମ୍। ନ୍ୟୁରୋ ସର୍ଜରୀ ବିଭାଗ ମୁଖ୍ୟ ଡାକ୍ତର ଅଶୋକ ମହାପାତ୍ର କହିଛନ୍ତି, ଏ ବିରଳ ଅସ୍ତ୍ରୋପଚାରକୁ ସଫଳ କରିବା ଥିଲା ଏକ ବହୁତ ବଡ଼ ଚ୍ୟାଲେଞ୍ଜ। ଦିଲ୍ଲୀ ଏମ୍ସରେ ଶିଶୁଙ୍କ ସଫଳ ଅସ୍ତ୍ରୋପଚାର ପରେ ଜଗାକାଳିଆଙ୍କର ଆଶୁ ଆରୋଗ୍ୟ କାମନା କରିଛି ସାରା ଓଡ଼ିଶା। ତ 72 ଘଣ୍ଟା ଅବଜରଭେସନ୍ରେ ଅଛନ୍ତି, ଦୀର୍ଘ 23 ଘଣ୍ଟାର ଅପରେସନ୍ ଚାଲିଥିଲା ଦ୍ୱିତୀୟ ପର୍ଯ୍ୟାୟରେ ଏବଂ ତାପରେ ସଫଳ ହୋଇଛି ବୋଲି ଅସ୍ତ୍ରୋପଚାର କୁହାଯାଉଛି, କିନ୍ତୁ ସଙ୍କଟ ପୁରା ଟଳି ନାହିଁ। ଏବେ ବି ତାଙ୍କୁ ଅବଜରଭେସନ୍ରେ ରଖାଯାଇଛି। ତ ଆଉ କ'ଣ ରହିଛି ତାଙ୍କ ପ୍ରତି ବିପଦ ନା ସମ୍ପୂର୍ଣ୍ଣ ସୁସ୍ଥ ବୋଲି ଆମେ କହିପାରିବା? କେବେ ସୁସ୍ଥ ହୋଇକି ଜଗାକାଳିଆ ଆସିପାରିବେ ଘରକୁ ଫେରିବେ ଏବଂ ସାଧାରଣ ପିଲାଙ୍କ ଭଳି ଜୀବନଯାପନ କରିପାରିବେ କି ନାହିଁ, ଆଉ ତାଙ୍କ ପ୍ରତି କିଛି ରିସ୍କ ରହିଛି କି, ଏ ପୁରା ପ୍ରସଙ୍ଗରେ ଆମେ ଆଲୋଚନା କରିବା। ଆଲୋଚନା ପାଇଁ ଆମ ସହିତ ଅଛନ୍ତି ପ୍ରଫେସର ଡକ୍ଟର ସୁଧାଂଶୁ ଶେଖର ମିଶ୍ର, ଅଭିଜ୍ଞ ନ୍ୟୁରୋ ସର୍ଜନ, ବୁର୍ଲା ବଡ଼ ମେଡିକାଲର ନ୍ୟୁରୋ ସର୍ଜନ ବିଭାଗର ମୁଖ୍ୟ ଅଛନ୍ତି, ପୂର୍ବରୁ ଏସ୍ସିବି ନ୍ୟୁରୋ ସର୍ଜନ ବିଭାଗର ମୁଖ୍ୟ ମଧ୍ୟ ଥିଲେ ଏବଂ ଯେତେବେଳେ ଜଗାକାଳିଆ ଛୋଟ ଥିଲେ, କିଛି ମାସର ମାତ୍ର ହୋଇଥିଲେ, ତାଙ୍କୁ ଏସ୍ସିବି ଅଣାଯାଇଥିଲା, ତାଙ୍କର ପରିବାର ଲୋକେ ଆଣିଥିଲେ, ସେତେବେଳେ ଡକ୍ଟର ମିଶ୍ର ହିଁ ସେମାନଙ୍କର ଚିକିତ୍ସା କରିଥିଲେ ଏବଂ କିଭଳି ଭାବରେ ତାଙ୍କର ଚିକିତ୍ସା କରାଯାଇପାରିବ ସେ ଉପରେ ବିଶେଷ ଭାବରେ ଅନୁଧ୍ୟାନ କରିଥିଲେ। ଏବଂ ଏଭଳି ଅସ୍ତ୍ରୋପଚାର ସାରା ବିଶ୍ୱରେ କେଉଁ କେଉଁଠି ହେଇଛି, କେତେ ସଫଳତା ହାର ତାହାର, ସେ ସମ୍ପର୍କରେ ମଧ୍ୟ ସବିସ୍ତୃତ ଗବେଷଣା ମଧ୍ୟ କରିଛନ୍ତି ଡକ୍ଟର ମିଶ୍ର, ଆମେ କଥା ହେବା। ଡକ୍ଟର ମିଶ୍ର, ଆପଣଙ୍କୁ ସ୍ୱାଗତ କରୁଛୁ ପ୍ରଥମେ। ଏବଂ ଗତକାଲିର ଯେଉଁ ଅସ୍ତ୍ରୋପଚାର ପରେ 23 ଘଣ୍ଟା ଧରି ଚାଲିଥିଲା ଅସ୍ତ୍ରୋପଚାର ଏବଂ ଯେଉଁ କଣ୍ଡିସନ୍ ବର୍ତ୍ତମାନ କାଲି ପ୍ରେସ୍ କନ୍ଫରେନ୍ସ ମାଧ୍ୟମରେ କହିଲେ ପ୍ରଫେସର ଅଶୋକ ମିଶ୍ର, ଏବଂ ବର୍ତ୍ତମାନ ସ୍ଥିତିକୁ ଆମେ ଯଦି ଅନୁଧ୍ୟାନ କରିବା, ତାଙ୍କର ମୁଣ୍ଡ ଉପରେ ଯେଉଁ ତାଙ୍କର ରହିଛି ଖପୁରୀ, ତାକୁ ତିଆରି କରାଯାଇଛି ଏବଂ ସବୁକିଛି ତାଙ୍କୁ ବର୍ତ୍ତମାନ ଅବଜରଭେସନ୍ରେ ରଖାଯାଇଛି, ଆଇସିୟୁରେ ଅଛନ୍ତି, ଆମେ କ'ଣ କହିପାରିବା ଯେ ବର୍ତ୍ତମାନ ସମ୍ପୂର୍ଣ୍ଣ ସୁସ୍ଥ ହୋଇଛନ୍ତି ନା ଆଉ କିଛି ରିସ୍କ ରହିଛି ତାଙ୍କ ଉପରେ? ଆଜ୍ଞା, ରିସ୍କ ତ ଜମା ସରିନାହିଁ, ବର୍ତ୍ତମାନ କାମ ଆରମ୍ଭ ହେଲା କହିଲେ ଚଳିବ, ବର୍ତ୍ତମାନରୁ ପ୍ରୋବ୍ଲେମ୍ ହିଁ ଆରମ୍ଭ ହୋଇଛି। ତେବେ ଏଇଠି ମୁଁ ଆପଣଙ୍କୁ ସବିସ୍ତୃତ ବିବରଣୀ ଦେବା ପୂର୍ବରୁ ମୁଁ କେତୋଟି ଜିନିଷକୁ ମାନେ ବିସ୍ତୃତ ଭାବରେ ଆପଣମାନଙ୍କୁ ବୁଝାଇ ଦେବାକୁ ଚାହେଁ, କାରଣ ସାଧାରଣ ଲୋକ ଆକୁ ବିସ୍ତୃତ ଭାବରେ ବୁଝିବା ଦରକାର, ଏ ରୋଗ କ'ଣ, କାହିଁକି ହୁଏ ଏବଂ କେତେ ପରିମାଣରେ ରୋଗ ଦେଖାଯାଏ। ମସ୍ତିଷ୍କର ଏଇ ଯେଉଁ ଦୁଇଟି ଅଂଶ ଯୋଡ଼ି ହୋଇଯାଇଛି ସେଇଟା ଅତି ଅସାଧାରଣ, ଅତି ବିରଳ। 25 ଲକ୍ଷ ଶିଶୁ ଯଦି ଜନ୍ମ ହେବେ, ତା ଭିତରେ ଗୋଟିଏ ଶିଶୁ ଏଭଳି ଭାବରେ ଜନ୍ମ ହୋଇପାରେ, ତେଣୁ ଏହା ଏପରି ବିରଳ। ଏବଂ ଏଇ ଯେତିକି ଶିଶୁ ଜନ୍ମ ହୁଅନ୍ତି ଏପରି ଭାବରେ, ତା ଦେହରୁ 40% ବା ଶତକଡ଼ା 40% ଷ୍ଟିଲ୍ ବର୍ନ ବା ମରିକିରି ଜନ୍ମ ହୋଇଥାନ୍ତି, ଏବଂ ଯେତିକି ଜନ୍ମ ହୁଅନ୍ତି ତା ଦେହରୁ ପୁଣି 35% ଏକ ମାସ ମଧ୍ୟରେ ସେମାନେ ମରିଯାଆନ୍ତି, ଏବଂ ବାକି ରହିଥିବା 25% ଶିଶୁ କେବଳ ଅପରେସନ୍ ପାଇଁ ଯୋଗ୍ୟ ହୁଅନ୍ତି, ଏବଂ ସେଥିରୁ ଅନେକ ଅପରେସନ୍ କରିବା ପାଇଁ ତାଙ୍କର ବାପା ମା ଚାହାନ୍ତି ନାହିଁ, କାରଣ ସେମାନଙ୍କର ଭୟ ଥାଏ, ହୁଏତ ଗୋଟିଏ ପିଲା ମରିଯାଇପାରେ, ଦୁଇଟି ପିଲା ମରିଯାଇପାରେ, ଏକଥା ମଧ୍ୟ ସେମାନେ ଭାବନ୍ତି। ଆଉ କେତେକ ମଧ୍ୟ ଭାବନ୍ତି ଯେ ଏଭଳି ଶିଶୁକୁ ଦେଖେଇକରି କିଛି ପଇସା ମଧ୍ୟ ସେମାନେ ଅତୀତରେ ରୋଜଗାର କରିଛନ୍ତି, ତେଣୁ ସେମାନେ ଶିଶୁଙ୍କର ଲାଇଫ୍ କ୍ୱାଲିଟି ଅଫ୍ ଲାଇଫ୍ ପ୍ରତି ସେମାନେ ଦୃଷ୍ଟି ଦିଅନ୍ତି ନାହିଁ। ତେବେ କିଛି ଅଳ୍ପ କିଛି ବାପା ମା ଏସବୁ ସତ୍ତ୍ୱେ, ଏସବୁ ରିସ୍କ ସତ୍ତ୍ୱେ ସେମାନେ ଅପରେସନ୍ କରିବା ପାଇଁ ଇଚ୍ଛା ପ୍ରକାଶ କରନ୍ତି। ତେଣୁ ଅପରେସନ୍ କରିବାକୁ ହେଲେ ଏହା ଯେତେ ସହଜ ଆଉ ସରଳ ବାହାରକୁ ଜଣାଯାଏ, ସେତେ ସହଜ ଆଉ ସରଳ ନୁହେଁ। ତାର କାରଣ କ'ଣ?
प्रथम जानिमा जे काहीकी मुंड दुईटी जोड़ी है माँ पेटर जिते पाटी बढ़े दुई सप्ताह व तेर चौदह दिन मध्य तार नर्भस सिस्टम बा मस्तिष्कर क्रम विकास आरंभ हुए से मस्तिष्कर क्रम विकास जिते आरंभ हुए से पाटी जदि फिशन डिवाइड डिविजनटा कम्प्लीट नहला ताले गोटाए अंश लगिक रहीगला ताकि इनकम्प्लीट फिशन कह जाए से मस्तिष्क दुईट लग जाए ये आपण को मुझे कहबी जे जो जाँला पिला जिते प्रकार जाँला पिला हूँ जन्म हूँ दुई प्रकार जाँला पिला आम देखू गोटे हेले मनोजाइगोटिक ट्विन आ गोटे हेले डाइजाइगोटिक ट्विन डाइजाइगोटिक ट्विन माने दुईट ओबम दुईट स्पर्म मिसी दुईट पिला तैयारी हूँ और दुईट पिला अलग अलग लिंगर मध्यपारती से जन्म हूँ मनोजाइगोटिक ट्विन माने गोटे ओबम गोटे स्पर्म मिसिक गोटे पिला तैयारी हवा कथा किंतु मझीरे मैंने दुई रु तीन सप्ताह मध्य इनकम्प्लीट डिविजन हेले शरीर गोटे अंश लगिक रही जाए और अन्य अंश डिविजन हो जाए तेणु पिलाटी लगिक जन्म हुए और कम्प्लीट फिशन हो पारे दुईट पिला हो पारे तेणु एभली क्षेत्र में से मानकू सियामीज ट्विन कहुए शरीर कौन सी एक अंश लगिक रही था यथा पछपट लगे इश्चियोपागस कहती पेट लगे आब्डोमिनोपागस थोराकोपागस छाती लगे छाती को छाती लगे मुंड अलग थी सेमती मुंड को मुंड लगे क्रानियोपागस कहुए यही क्रानियोपागस पिला प्रति पचीस लक्ष गोटे पिला जन्म हूँ तेब यही क्रानियोपागस शिशु मान अलग करने उद्यम प्रथम आरंभ होता उन्नीस कोड़े मसीह उन्नीस कोड़े मसीह उन्नीस पचास मसीह पर्यंत असफल भाव यह अपरेसन करा कारण जिते शिशु अपरेसन कहीं बंचले ना उन्नीस पचास मसीह पर्यंत प्रथम उन्नीस बावन मसीह चिकागोर जन डाक्तर अस्कार सुगार बोली से डाक्तर से प्रथम चेष्टा कले गोटे मैंने क्रानियोपागस ट्विन को सेपरेट करवाई से पांचटी स्टेज रे ऑपरेशन कले आम जमी यही ऑपरेशन को दुईट स्टेज अलरेडी कर सारे सेमती उन्नीस बावन मसीह चिकागो सी प्रथम चेष्टा कले पांचटी स्टेज से ऑपरेशन कले सफल भाव में प्रथम सफल क्रानियोपागस ऑपरेशन से चिकागो करते दुईजन को सुस्थ भाव अलग करदे कि तार मासक परे गोटे शिशु मृत्युवरण कला एवं आ गोटे शिशु बहुत माने बाधा विघ्न दे से बंची रहिला एवं साढ़े एगार वर्ष बा एगार वर्ष छ मास होता समय से मध्ये मृत्युवरण करथिला इया हला हिस्ट्री आमर उन्नीस बावन मसीह हिस्ट्री तापरे पुणी उन्नीस छयासी मसीह गोटे कराई थिला दुई हजार मसीह कराई थिला एभली भाव चली सफलता हार मात्र पचास परसेंट रु कम ए क्षेत्र में सफलतार हार मात्र पचास परसेंट क्षेत्र रिस्क फैक्टर एगेन अच्छा एटी रिस्क फैक्टर आपको ये क्रानियोपागस मुंड को मुंड लग जा सब मुंड को मुंड लगे एक प्रकार नुहे एकु गोटे स्पेक्ट्रम ऑफ डिजीज बोली कह जापर अर्थात अति अल्प परिमाण में लगे अति अधिक परिमाण में लगे आ भितर डिफरेन्सेस बहुत अच्छी अति अल्प परिमाण में लगिले आम पार्शियल क्रानियोपागस कहू एवं पूरा मुंड को मुंड जदि लागिला ताकु आमे टोटल क्रानियोपागस कहो पार्शियल एंड टोटल तेणु जिते क्रानियोपागस अच्छे ताद 50% जदि टोटल क्रानियोपागस हेले बा वर्टिकल क्रानियोपागस ताकु कहा जाए तेणु पार्शियल हेले अनदर 50% लेस दैन 50% तेणु टोटल क्रानियोपागस मुंड ऊपर को ऊपर लगे वर्टिकल से माने वर्टेक्स मुंड रो ऊपरी भाग को आमे वर्टेक्स बोली कहू इनको क्षेत्र से सेटा घटी छ इनको क्षेत्र से या घटी छ तेणु जो वर्टिकल क्रानियोपागस को पुणी अगेन आमे दी प्रकार करा जाए गोटे एंगुलर गोटे होची टोटल एंगुलर एंगुलर माने ऊपर वर्टेक्स टिके एंगल हे के रहितबो एक्सिस को एक्सिस एंगल हे रहितबो पुणी एक्सिस को एक्सिस जदि टिके रोटेशन हो जाए एक्सियल रोटेशन ताकु मध्ये हमें तीन प्रकार कहू टाइप 1 टाइप 2 टाइप 3 प्रोफेसर मिश्र एबे तो अलग है सारी छंती एबे कोन समस्या तांको पाखरे अछि समस्या बहुत अछि प्रथम समस्या होची जे जो क्रानियोपागस रे एनाटोमिकली बा रचनात्मक भाव रे देखियाकु गले ब्रेन मनुष्यर जो मस्तिष्क रहिछि मस्तिष्क को तीनोटी कवर रहिछि गोटे रहउछि पायामेटर तापर अराक्नोइड मैटर तापर होउछि डुरा मैटर मैटर रो स्पेलिंग एम ए टी ई आर मैटर शब्द रो अर्थ होउछि मदर मदर शब्द रो मैटर आसीछि तार अर्थ प्रोटेक्शन तेणु यही तीनोटी लेयर मनुष्यर मस्तिष्क को प्रोटेक्शन दउछन्ति पायामेटर
তারপরে আরাকনাড ম্যাটর, তারপরে রহিলা ডুরা ম্যাটর। এই তিনটি যে ম্যাটর রয়েছে বা প্রোটেকশন রয়েছে এমানক ক্ষেত্রে তিনটি যাক রয়েছে না কোটা? ইয়েস এক্স্যাক্টলি। বর্তমানে আমাকে স্টডি করে দেখা যাইছি যে অধিকাংশ ক্ষেত্রে বা এই ক্ষেত্রে মধ্য তাঁকর আরাকনাড ম্যাটর ঠিক অলগা আছে, পায়াম্যাটর অলগা আছে, কিন্তু ডুরা ম্যাটর সেমানকর লাগি যাইছে। ডুরা ম্যাটর লাগি যাবারু ডুরা ম্যাটর খপুরি তলে যেটা থাকে জস্ট খপুরি তলে খপুরি এবং খপুরি বাহারে চমড়া মধ্যে রয়েছে, কিন্তু জস্ট খপুরি তলে যে কভরিং থাকে যেটা আমি ডুরা ম্যাটর কহু, সেই ডুরা ম্যাটর মধ্য দিয়ে কেতক শিরা, শিরার আমি জাঁচু আমার ধমনীরে রক্ত যায়, হার্ট রু রক্ত যায় সেটা ধমনী, হার্ট কু রক্ত ফেরে তাকে শিরা কহতি। তেমন সে মস্তিষ্কর যে শিরা সেটা এই ডুরা ম্যাটর মধ্য দিয়ে সেটা ফেরে, এবং সাধারণ মস্তিষ্কে আমার সমস্ত এই নাকর উপর ভাগর গোটে মোটা শিরা পছপট পর্যন্ত যাই থাকে, তাকে কহতি সুপিরিয়র সাজাইটাল সাইনস। এতে যে রক্তগুড়িক ব্রেন রু ফেরে হার্ট কু সে এই মোটা শিরা দিয়ে, এটা আমার গোটে কাণি আঙ্গুঠি ঠার মোটা হব, সেই শিরা দিয়ে রক্তগুড়িক যেতবে ফেরন্তি সেমানে আলটিমেটলি হার্ট কু যাআন্তি এবং হার্ট রে পিউরিফাই হই পুনি সেমানে সার্কুলেশন কু আসন্তি। সেই যে মোটা শিরা সেই শিরাটি এই পিলামানক ক্ষেত্রে সেটা শেয়ার্ড হই যাই থাকে, সেমানকু কহন্তি শেয়ার্ড ডুরাল ভেনাস সাইনাস। উভয়ঙ্কর গোটিয়ে শিরা থাকে, গোটিয়ে শিরা, তেনু গোটিয়ে শিরারু যেতবে দুই জন যাকঙ্ক রক্ত ফেরুচি তেনু সে ক্ষেত্রে তাকু সেপারেট করিয়া বহুত কষ্টকর ব্যাপার, কাহিকি না যদি গোটিয়ে জনে পিলাকু গোটিয়ে শিরা দেই দিয়া যায় মেন শিরা, তাহলে আর পিলাটি পি শিরা না, তেমন তার সে পিলাটি বঞ্চা হলে তাপ আমার পুঁজি নূতন ভাবে গোটে শিরা গঠন করা পড়ে। এই যে নূতন গঠন হয়েছে নূয়া শিরা, ইয়েস, সেটি এই স্টেজে এমানে কোণ কলে বর্তমানে যে নিউ স্ট্রাটেজি হয়েছে চেঞ্জ হয়েছে সেথেরে সেমানে রক্তনলীর যে পুনর্গঠন, আগুরু রক্তনলীর পুনর্গঠন করা সম্ভবপর হোনতিলা, কিন্তু বর্তমান মাইক্রো নিউরোসার্জারি বা অণুবীক্ষণ যন্ত্র সাহায্যে মস্তিষ্কর যে অস্ত্রোপচার সব করা যাচ্ছে সেথেরে শিরার পুনর্গঠন করা যাই পারছে। এই শিরার পুনর্গঠন করিয়া পে জনে বৈজ্ঞানিকক নোবেল প্রাইজ মধ্যে মিলিতিলা, সে কেবল শিরাকু শিরা পুনর্গঠন করা যিবো, কারণ প্রথম স্টেজে শিরাকু পুনর্গঠন করা যাইছি, তেনু যে পিলার শিরা নথিলা তাকে পুনর্গঠন করে তৈরি করা হয়েছে, ঠিক ঠিক, ইয়ে হল প্রথম স্টেজ। তেনু এই শিরার সেপারেশনটা সবুঠারু কষ্ট, সবুঠারু কষ্ট, তেনু এইটা হি সর্বজনীন শিরা সেপারেশন এবং তার রিস্ক ফ্যাক্টর সম্পর্কে আমি প্রফেসর মিশ্র আপনার অধিক নিশ্চিত রূপে জাঁব। দর্শক মানে সমস্ত মনের উৎসুকতা রয়েছে যোগা কালিয়া নেই, কারণ সমস্ত শুভেচ্ছা শুভকামনা রয়েছে দুই শিশু প্রতি সে সুস্থ হয়ে ফেরি আসন্তু। কিন্তু তা পূর্ব ইয়ে যে কথা যোগা কালিয়া আমি কুচে নিশ্চিত রূপে গোটে চিকিৎসা বিজ্ঞান ক্ষেত্রে গোটে বিরলতম ঘটনা, কিন্তু যোগা কালিয়া ওড়িশার প্রথম জোড়া জমজ নুহতি, এহা পূর্ব রাধিকা আউ দুদিকা ওড়িশার প্রথম জোড়া জাঁলা ভাবে জনাশুনা, তবে এমানকর মুন্ড নুহে পেট যোড়ি হয়েছিল। সে সময় আন্তর্জাতীয় খবর কাগজ অনুসারে 1902 ফ্রান্সে এমানকর অস্ত্রোপচার হয়েছিল, তবে পরে পরে এমানকর মৃত্যু হয়েছিল। 1988 এই জোড়া জাঁলা রাধিকা দুদিকা ঢেঙ্কানালর ক্ষেত্রা নায়ক ঘরে জন্ম হয়েছিল। গাঁ লোকে এহাকু দেবতাঙ্কর অভিশাপ ভাবে ধরে নেইথিলে, এপরিকি জাঁলাঙ্ক পরিবারকু গাঁরু বাসন্দ মধ্য করা যিবা সহিত দুইজনকু অলগা করিবাকু চাপ পকা যাইথিলা। এই ঘটনা কেবল রাজ্যের নুহে আন্তর্জাতীয় স্তরের মধ্যে আলোড়ন সৃষ্টি করেছিল। এ বিষয়ে জাঁয়া পরে 1892 লন্ডনর ক্যাপ্টেন কোলম্যান তাঙ্কর এজেন্ট কু পঠাই রাধিকা দুদিকাঙ্কু লন্ডন ডকাই পাড়িতা কন্যা ভাবে রকিথিলে। কিছু বর্ষ পরে এমানঙ্কু যক্ষ্মা হবার অস্ত্রোপচার পাই ব্যবস্থা করা গলা। 1902 ফেব্রুয়ারি 9 সর্জরি করা যাইথিলা, হেলে দুই ভৌণীঙ্কু বঞ্চা যাই পারি নথিলা। চিকিৎসা বিজ্ঞানর এই বিরল অস্ত্রোপচার কু নেই পরবর্তী সময়ে বিভিন্ন প্রামাণিক চলচ্চিত্র মধ্যে তৈরি করা যাইথিলা। তো সেই সময়ের যে চিত্র ছিল আপনারা দেখিপাচ্ছেন এক্সক্লুসিভ চিত্র ইটিভি নিউজ ওড়িয়া মাধ্যমে, যে কিভাবে ভাবে রাধিকা দুদিকা 1902 হয়েছিল ফ্রান্সের অস্ত্রোপচার। আমি আজ পাখাপাখি 115 পরে কথা হচ্ছে আউ দুই জোড়া জাঁলা শিশু যাহাঙ্কর অস্ত্রোপচার হয়েছি দিল্লির এইমসরে যোগা কালিয়া। তো আমার সহিত যে রাধিকা দুদিকাঙ্ক কথা ইয়ে লোকলোচনকু আনিছেন, ইয়ে বহুত 115 তলর কথা, বোধহয় কেউ জানি নথিলে, ওড়িশাবাসীঙ্ক পাখরে ইনফরমেশন নথিলা। যদি ওড়িশার সে দুইজন পিলা থিলে ফ্রান্স রহিতলা অস্ত্রোপচার, এবং এ ঘটনা সম্পর্কে বিস্তৃত ভাবে গবেষণা করেছিলে গবেষক অনিল ধীর, যিকি অছন্তি আম পাখরে স্টুডিওরে। অনিল বাবু আপনাকু স্বাগত করুছু।
ए कथा आपण किभली भाबरे जानले कोठु ए सब रेकॉर्ड आपणकु मिलला एवं कोण थिला घटना संक्षेप प्रथमे दर्शक मानक सामना रखिबे ए स्टोरीटा प्राय 4-5 वर्ष तळे मु तको फुट नोट्स से सब पुराना न्यूजपेपर 100 वर्ष पुराना न्यूजपेपर अलगा आमे से जो न अंक पई जेतळे आमे रिसर्च करथुलु ସେତେବେଳେ ଆମେ ବହୁତ ପେପର ଦେଖୁଥିଲୁ ତା ଭିତରେ ଗୋଟେ ଷ୍ଟୋରି ମୁଁ ପାଇଥିଲି ଦ୍ୟାଟ୍ ଦି ଓରିଶା ଟ୍ୱିନ୍ସ ସେଠି ବହୁତ ରିସର୍ଚ୍ଚ କରି କରି ବହୁତ ଖୋଜିକି କେ ସବୁ ପୁରୁଣା ବହିରୁ ମୁଁ ପାଇଲି ଏସବୁ ଷ୍ଟୋରିଟା ଯେଉଁଟା ଆପଣ ଆଜି କହିଲେ 1888 ସେ ଜନ୍ମ ନେଇଥିଲେ ସେଠି ଢେଙ୍କାନାଳରେ ଗୋଟେ ଗାଁରେ ଦେ ୱାର୍ କଞ୍ଜଏଣ୍ଟ ନଟ୍ ଏକ୍ଜାକ୍ଟଲି ଆଟ୍ ଦି ଷ୍ଟମକ୍ ଇନ୍ ଦ ଚେଷ୍ଟ ଯେତେବେଳେ ସେ ଜଏଣ୍ଟ ଥିଲେ ୟୁ ନୋ ଇଟ୍ ୱାଜ୍ ଅ ଫ୍ରିକ୍ ତାଙ୍କୁ ଗାଁବାଲା ଓବିଏସ୍ଲି ଗୋଟେ ଭାବିଲେ ଦେ ଅର୍କେଷ୍ଟ୍ରାଇଜ୍ ଦେମ୍ ତାଙ୍କୁ ରଖିଲେଣି ତାଙ୍କୁ ସେ ତାଙ୍କ ବାପା ଟୁ ଦି ଏକ୍ସଟେଣ୍ଡ ସେ କାଟିବାକୁ ବି ଚାହୁଁଥିଲେ ଅଲଗା ଅଲଗା କରିବା ପାଇଁ କିନ୍ତୁ ସେ ଯେଉଁ ଆମର ମହିମା ସାଧୁ କିଛି ଥିଲେ ସେମାନେ ତାଙ୍କୁ ପ୍ରୋଟେକ୍ସନ୍ ଦେଲେ କହିଲେ କରୋନା ସେ ମରିଯିବ ଏ ଜିନିଷଟା ଯେତେବେଳେ ରିପୋର୍ଟ ହେଲା କାଲକାଟା ପ୍ରେସ୍ରେ ବି ରିପୋର୍ଟ ହେଇଥିଲା ଭର୍ନାକୁଲର ପ୍ରେସ୍ରେ ବି ରିପୋର୍ଟ ହେଇଥିଲା ସେତେବେଳେ କ'ଣ ହୁଏ ୟୁରୋପ ଆମେରିକାରେ ବହୁତ ସର୍କସ୍ ଗୁଡ଼ା ସବୁ କରେ ସେମାନେ ସବୁ ଫ୍ରିକ୍ ଗୁଡ଼ା ଦେଖାନ୍ତି ଟଲେଷ୍ଟ ମ୍ୟାନ୍ ଫ୍ୟାଟେଷ୍ଟ ମ୍ୟାନ୍ ୟୁ ନୋ ମ୍ୟାନ୍ ୱିଥ୍ ସିକ୍ସ ଲେଗ୍ ଏଗୁଡ଼ା ସବୁ ଫ୍ରିକ୍ ଯାହାକୁ କୁହନ୍ତି ସେ ଗୋଟେ କ୍ୟାପ୍ଟେନ୍ କୋଲମେନ୍ ଥିଲା ସେ ତା ଏଜେଣ୍ଟ ପଠେଇକି ହି କନ୍ଭିନ୍ସ ଦେମ୍ କି ତାକୁ ଆମେ ନେଇଯିବା ଇଂଲଣ୍ଡ ଆଉ ତାଙ୍କର ଚିକିତ୍ସା କରିବା ସେ ପ୍ରିଟେକ୍ସଟରେ ନେଇକି ଗଲା ଆଉ ବହୁତ ଲୋକ ଯେମିତି କିଣିକି ନେଇଗଲା ସେ କିଣିକି ନେଇନି ସେ କହିଲା ସେ ଭଲ ହେବେ ସେ ଯୋଡ଼େ ଝିଅ ତାଙ୍କ ସାଙ୍ଗରେ ତାଙ୍କର ଗୋଟେ ମାଉସୀ ନା ଆଈ ଦେବର ଓନ୍ଲି 5 ଇୟର୍ସ ଓଲ୍ଡ ତାଙ୍କୁ ଯେତେବେଳେ ଏଇଠି ନେଇକି ଗଲା ଇଂଲଣ୍ଡ ଲଣ୍ଡନରେ ଲଣ୍ଡନରେ ସବୁ ଡକ୍ଟରମାନେ ମିଶିକି ତାକୁ ଏକ୍ଜାମିନ୍ କରିକି ଲ୍ୟାନ୍ସେଟ୍ ମ୍ୟାଗଜିନ୍ ତା ଇସ୍ୟୁ ବି ମୁଁ ଆଣିଲି ତା ଭିତରେ ଗୋଟେ 6 ପେଜ୍ର ରିପୋର୍ଟ ବି ପବ୍ଲିଶ୍ ହେଲା ଯେଉଁଥି ସବୁ ଟେକ୍ନିକାଲ୍ ଟର୍ମସ୍ ଆଣ୍ଡ ଅଲ୍ ୟୁ ନୋ ସେମାନେ କଲେ ସେତେବେଳେ କ'ଣ ହେଉଥିଲା ଗୋଟେ ବହୁତ ବଡ଼ ମାନେ ୱାର୍ଲଡ ଏକ୍ସପୋଜିସନ୍ ହେଉଥିଲା ଶିକାଗୋରେ ଏ 1893ର ଶିକାଗୋ ଫେୟାର୍ ଇଟ୍ ୱାଜ୍ ଦ ବିଗେଷ୍ଟ ଏକ୍ଜିବିସନ୍ ଏଭର୍ ହେଲ୍ଡ ଇନ୍ ଦ ୱାର୍ଲ୍ଡ ଏ କୋଲମ୍ୟାନ୍ କ'ଣ କଲା ତାଙ୍କୁ ସେଇଠି ନେଇଗଲା ଆଣ୍ଡ ଏକ୍ଜିବିଟେଡ୍ ଦେମ୍ ପ୍ରାକ୍ଟିକାଲି ଫର୍ ମନି ସୋ ଦେ ୱାର୍ ମେନ୍ଲି ଟ୍ରିଟେଡ୍ ଆଜ୍ ସର୍କସ୍ ସ୍ପେସିମେନ୍ସ କିନ୍ତୁ ତାଙ୍କୁ ବହୁତ ଭଲରେ ସେ ରଖିଥିଲା ହି ଟ୍ରିଟେଡ୍ ଦେମ୍ ତାଙ୍କୁ ଏମିତି କିଛି ଅତ୍ୟାଚାର ବି କରିନି ହି ୟୁ ନୋ ଦେ ୱାର୍ ଭେରି ପପୁଲାର ତାଙ୍କର ମାନେ ଯିଏ ସବୁ ସର୍କସ୍ ସେ ଖାଲି ଆମେରିକା ନୁହେଁ ଆମେ କେଉଁ ମଧୁବାବୁ ଥିଲେ ପ୍ରଥମେ ଓଡ଼ିଆରେ ଯାଇଥିଲେ ମଧୁବାବୁଠୁ 5 ବର୍ଷ ପୂର୍ବରୁ ଏ 2 ଜଣ ଯାଇଥିଲେ ଆଣ୍ଡ ଦେ ନଟ୍ ଓନ୍ଲି ଟୋଡ୍ ଦି ଆମେରିକାଜ୍ ଦେ ଟୋଡ୍ ଦି ଆମେରିକାଜ୍ କାନାଡ଼ା ଆଣ୍ଡ ଅଲ୍ ଅଫ୍ ୟୁରୋପ ୟୁରୋପରେ ପ୍ରାୟ 10 ଦେଶରେ ସେମାନେ ବୁଲିଛନ୍ତି 9 ବର୍ଷ ଯାକ ସେଠି ରହିଲେ ଅପରେସନ୍ ପାଇଁ ଡକ୍ଟର ଡୟନ୍ ଥିଲା ଆପଣ ଯେଉଁ ଫିଲ୍ମଟା ଦେଖିଲେ ଡୟନ୍ ୱାଜ୍ ଅ ଭେରି ଫେମସ୍ ସର୍ଜନ୍ ଆଣ୍ଡ ହି ୱାଜ୍ ୱାନ୍ ଅଫ୍ ଦି ଫର୍ଷ୍ଟ ସର୍ଜନ୍ସ ହୁ ଷ୍ଟାର୍ଟେଡ୍ ଫିଲ୍ମିଂଟା ୟୁଟ୍ୟୁବ୍ରେ ବି ପକେଇଛି କ୍ଲିପିଂଟା 1885ରେ ଗୋଟେ ମେଡିକାଲ ଉପରେ BBC ଗୋଟେ ସିରିଏଲ୍ କରିଥିଲା ସିରିଜ୍ 7 ସିରିଜ୍ ତା ଭିତରୁ 2 ମିନିଟ୍ର ଏ କ୍ଲିପିଂ ବି ଅଛି ଦିସ୍ ଇଜ୍ ୱାନ୍ ଅଫ୍ ଦି ଅର୍ଲିଏଷ୍ଟ ମେଡିକାଲ୍ ଫିଲ୍ମସ୍ ୟୁ ନୋ which is available one of the earliest se pura 7ta series re bhi this is the earliest and it so happens that it is adhika dudhika separation se pura ta ko film karthula tapare se bahut criticism bhi heithla sir doctor operation pare immediately operation pare kar death operation ro jone immediate actually operation either before or after mo confirm kari parani they suffered from tuberculosis okay so one of them died just 2 or 3 days and the other one died 4 months later ଆମେରିକା କାନାଡ଼ା ୟୁରୋପରେ ବୁଲିଛନ୍ତି ଖାଲି ସେ ନୁହେଁ ଅଲଗା ଅଲଗା ସର୍କସ୍ ତାଙ୍କୁ ନେଇଯାଉଥିଲେ 6 ମାସ ପାଇଁ ଏମିତି ନେଇକି ସେ ପୁରା ଆଉ ସେ ଲେଡି ବି ଥିଲା ମୁଁ ବହୁତ ଚେଷ୍ଟା କଲି ସେ ଲେଡି କ'ଣ ହେଲା ଡିଡ୍ ଶି କମ୍ ବ୍ୟାକ୍ ଟୁ ଇଣ୍ଡିଆ ଆଇ ହାଭ୍ ଟ୍ରାଇ ଟୁ ଫାଇଣ୍ଡ ଆଉଟ୍ ୱେୟାର ଦେ ୱର୍ ବରିଡ୍ ଟେଣ୍ଟେଟିଭଲି ଗୋଟେ ଗ୍ରେଭ୍ ପ୍ୟାରିସ୍ରେ ମୁଁ ସେ ଫ୍ରେଞ୍ଚରେ ସବୁ ଥାଏ ମୋତେ ବହୁତ ଅସୁବିଧା ହେଉଛି କିନ୍ତୁ ଆଇ ଏମ୍ ସିଓର ମୁଁ ତାଙ୍କର ଗ୍ରେଭ୍ ବି କେଉଁଠି ବାହାର କରିଦେବି ଦୁଇଟା ଓଡ଼ିଆ ଯାହା ବି କୁହନ୍ତୁ ଆମ ମାନେ ଦେୱର ଫ୍ରମ୍ ଦିସ୍ ଲ୍ୟାଣ୍ଡ ଦେୱର ଟୁ ସ୍ମଲ୍ ଗର୍ଲସ୍ ହାଉ ୟୁ ନୋ ତାଙ୍କର ଭେରି ଇଣ୍ଟରେଷ୍ଟିଂ ଷ୍ଟୋରି ଆପଣ ସେ ପୋଷ୍ଟର ଗୁଡ଼ା ଦେଖିବେ ସେ ଟାଇମ୍ରେ ତ ଯୋଡ଼ା ଯେଉଁ ଜମଜ ଶିଶୁଙ୍କର କାହାଣୀ ଆରମ୍ଭ ହେଉଛି ରାଧିକା ଦୁଧିକାଙ୍କ ଠାରୁ ଏବଂ ଓଡ଼ିଶାର ଦୁଇ ଜଣ ଯାକ କନ୍ୟା 1893ରେ ଯାଇଥିଲେ ସେ ଆଜ୍ଞା 1893ରେ ସେମାନେ ଯାଇଥିଲେ 1893 ମସିହାରେ ତ 100ରୁ ଅଧିକ ବର୍ଷ ଇଏ ଘଟଣାକୁ ବିତିଗଲାଣି ଏବଂ ଧନ୍ୟବାଦ ଦେବାକୁ ଚାହିଁବୁ ଅନିଲ ବାବୁଙ୍କୁ ଯିଏକି ବିଭିନ୍ନ ପ୍ରସଙ୍ଗରେ ଗବେଷଣା କରିଛନ୍ତି ଏବଂ ଏ ନେଇକି ମଧ୍ୟ ଉଚ୍ଚ ପ୍ରଶଂସିତ ମଧ୍ୟ ହୋଇଛନ୍ତି ଏବଂ ତାଙ୍କର ଏହି ଉଦ୍ୟମକୁ ମଧ୍ୟ ଆମେ ପ୍ରଶଂସା କରୁଛୁ ଯେ ତଥ୍ୟ ସିଏ ବହୁତ ପରିଶ୍ରମ କରି ସାମ୍ନାକୁ ଆଣିଛନ୍ତି ଲୋକମାନଙ୍କର ସାମ୍ନାକୁ ଆଣିଛନ୍ତି ଡକ୍ଟର ମିଶ୍ର ମଧ୍ୟ ଅଛନ୍ତି ଏ ପ୍ରସଙ୍ଗରେ ଆମେ ଅଧିକ କଥା ହେବା ଯୋଗାକାଳିଆଙ୍କୁ ନେଇକରି ଏବଂ କ'ଣ ତାଙ୍କ ପାଇଁ ଆଉ ରିସ୍କ ଫ୍ୟାକ୍ଟର ରହିଛି କେତେ ଦୂର ଆଶାବାଦୀ ଆମେମାନେ ସମସ୍ତଙ୍କର ଶୁଭକାମନା ସମସ୍ତଙ୍କର ଶୁଭେଚ୍ଛା ରହିଛି ସେମାନଙ୍କ ପ୍ରତି ତ
जो ऑपरेशन 23 घंटा रा चली थिला ये ऑपरेशन 23 घंटा रा कौन थिला कि भली भाव रे पर्याय क्रमे तांको ऑपरेशन करा जाय थिला एवं सेसरे सफलता मिलि छि तांको सेपरेट करा जाय छि बा अलगा करा जाय छि ए प्रसंग रे अधिक कथा बा पई न्यूज रूम रे हम सहित जोडी होइ छथि मो सहयोगी सुमंत सुंदर राय सुमंत जानियो को चाहिबो पूरा ऑपरेशन संक्षेप रे रखिबे पूरा तथ्य कि भली भाव रे थिला कौन थिला ऑपरेशन रे डिटेल शक्ति मुझे संक्रांति प्रथम स्पष्ट करदेक चाहे कारण कंधमाल जो जोड़ा शिशु जगा कालिया एमानकर ऑपरेशन सक्सेस हो एमाने भलरे ओडिशा फेरंतु एई नै समस्ते आशावादी थिले कारण ए जो आशावादी सरकार एवं तांग परिवार ओडिशावासी भारतवासी गोटे विरल अस्त्रोपचार होइछि भारतर चिकित्सा विज्ञान रे सफलता को सब महल रे स्वागत करा जायछि एभली स्थित कारण सबुठू गोटे गुरुत्वपूर्ण थिला प्रथम पर्याय ऑपरेशन जो सफल होता ए संक्रांत में आम वरिष्ठ नीरोसर्जन दिल्ली अवस्थापित अशोक महापात्र सहित आलोचना करूँ से कहते द्वितीय पर्याय ऑपरेशन सबुठू गोटे गुरुत्वपूर्ण कारण से ऑपरेशन सफल हेले से सुस्थ हे कारण ये बर्तमान ऑपरेशन सरी जा जो आगामी दुई सप्ताह गोटे विशेष भाव गोटे घड़ी मुहूर्त से गति करण प्रथम पर्याय ऑपरेशन में आम गोटे जिनस देखीलु जगह टी असुस्थ हो पड़ा द्वितीय पर्याय ऑपरेशन में जगार से ही प्रकार प्रॉब्लम देखा जाला ता होची कार्डियक समस्या किंतु कार्डियक एनेस्थेसिया द्वारा ताकु नियंत्रण करा जायथिला आ गोटे द्वितीय कथा होची कि तीनोटी प्रॉब्लम वर्तमान देखा दैची प्लास्टिक सर्जरी न्यूरो रक्त संचालन ये तीनोटी प्रॉब्लम देखा जायथिला जेतेबेले ऑपरेशन चालीथिला शक्ति कारण जेतेबेले कृत्रिम शिरा प्रसिरा एवं चमड़ा सृष्टि करायथिला बेलून माध्यम रे ए संक्रांत रे विशेष भाव अवगत करौथिले एवं प्रेस ब्रीफ करौथिले निज अशोक महापात्र एवं अवगत करौथिले गणमाध्यम को तेणु ब्रेन किभली भाव ठिकणा ढंग से रक्त संचालन हो पारे ब्रेन मध्य से संक्रांत में चारोटी पर्यायर आनास्थेसिया जाए कि नियंत्रण कर आ द्वितीयटी थिला सबुठ गुरुत्वपूर्ण थिला प्लास्टिक सर्जरी प्राय पांच घंटा धरी चली थिला एभली भाव ऑपरेशन प्लास्टिक सर्जरी किभली भाव करा जिवो कारण मुंडर जो प्रकार शून्य स्थान सृष्टि होता किभली भाव परिपूरण करा जिवो उपयुक्त मांस उपयुक्त चमड़ा माध्यम रे ता किभली भाव ठिकणा ढंग रे रही परिवो एवं सुस्थ होई के रही परिवे से संक्रांत रे मध्य विशेष भाव में जो 40 जणिया डाक्टर टीम पूरा लागी पड़थिले अहरह दिन राती उद्यम करथिले से उद्यम एक प्रकार सफल होई किंतु जगार टिके टिके समस्या देखा दैछि जहां पाखे रिपोर्ट रहिछि आमे किछ समय पूर्व कथा होथिलु अशोक महापात्र संगे जे कि वरिष्ठ निरसर्जन तथा भुवनेश्वर एम्स एम्स अवस्थापित ए पूर्वतन डायरेक्टर अशोक महापात्र से कहते कि जगार टिके टिके समस्या देखा दौर तेणु ताकूंत्रण को अणाऊँच जहाँ प्रथम पर्यायर जो ज्वर होता ऑपरेशन समय द्वितीय पर्यायर में कार्डियक समस्या देखा जाता एवं जहाँ रही शक्ति मोटामोटी खबर आम पाखे एवं संपूर्ण सुस्थ अच्छा कारण दुई सप्ताह से गोटे गुरुत्वपूर्ण कारण से संपूर्ण भाव में सुस्थ अच्छा किंतु संकट टलिनी विपद टलिनी संपूर्ण भाव में कारण जेपर्यंत से बाहर को आसी ना बुलाबूली करना एवं गाँव को फेरी ना ऑपरेशन पर से मतगति कौन रोचे से ब्रेन कवर कि भाव में हो पार और पूर्व भाई जो भाई चलपचल करुते एटी से किभली भाव में मेन्टेन करेंगे से संक्रांत में विशेष भाव में डॉक्टर टीम पूरा लागी पड़ती नजर रही कड़ा नजर रही आउ द्वितीय कथा हूँ न्यूरो प्रॉब्लम जो देखा जाता जो रक्त संचालन समय जो प्रकार न्यूरो समस्या देखा जाता ठिकणा ढंग से हैंडल करुते डॉक्टर टीम ऑपरेशन समय जो जगार कार्डियक समस्या देखा जाता साढ़े तीन लिटर से समय रक्त क्षरण होता और पाखापाखी दस लिटर रक्त रही पाखे कि भरणा कर विषय से पूरा डॉक्टर टीम नियोजित होते जो रक्त क्षरण हो जो क्षत सृष्टि हो जो प्रकार समस्या देखी से गति कर काले आउ किसी समस्या देखा देव कि जेहतु ऑपरेशन सक्सेस तेणु आगू कि भाव में गोटे ठिकणा भाव से रही पारे और चलचल करें कौन कौन खाद्य से दिखाई प्रथम कदमी दिगला और तरल खाद्य से दिखाला जहाँ बड़ी उपयुक्त से संक्रांत में जो मैंने वरिष्ठ डॉक्टर अच्छा से संक्रांत में विशेष भाव में नजर रही शक्ति समस्त समस्त अपेक्षा रही जे जिते प्रति प्रतिबंधक रही बाधा विघ्न रही सबक पार कर जगा कालिया सुस्थ हो फेरी आसबे किंतु वास्तव में केतेदिन लगे केतेदिन हस्पिटाल रहा पड़ो के घर को फेरी पारे और घर को फेरबे जिते बड़े स्वाभाविक भाव में जीवन बंची पारे कि नहीं अनेक प्रश्न समस्त मन रही सुमंत आपन को बहुत बहुत धन्यवाद प्रोफेसर मिश्र से संपर्क में आम सन्देह दूर करेंगे निश्चित रूपे किंतु तापूर्वर किसी समय पर आम आपको पूरी नाक चाहूँ कारण सारा ओडिशा रे पूजार्चना चली लोक मैंने दीपदान करुंच भगवान निकट में प्रार्थना करुंच जगा कालियांकर आशु आरोग्य कामना करी तो पुरी में से भाई भाव में महाप्रभु श्री जगन्नाथ निकट में चली प्रार्थना पूजार्चना दीपदान सब चली कार्यक्रम आम पुरी को सीधा सड़क आपको नहीं जाओ प्रतिनिधि अक्षय मिश्र अच्छा अक्षय किभली भाव में जगा कालियां प्रार्थना चली पुरी
ଦେଖନ୍ତୁ ପୁରୀରେ ଗୋ ନବରାତ୍ର ମହୋତ୍ସବରେ ଅନେକ ପୂଜାର୍ଚ୍ଚନା କରାଯାଉଛି, ଗୋ ମାତାଙ୍କୁ ପୂଜାର୍ଚ୍ଚନା କରାଯାଉଛି। ଆପଣ ଆପଣ ଦେଖିପାରୁଥିବେ ସିଧାସଳଖ ଦୃଶ୍ୟ କି ଜଗା କାଳିଆଙ୍କ ସୁସ୍ଥ ଆରୋଗ୍ୟ କାମନା କରିବା ପାଇଁ ଏଠି ସାଧୁ ସନ୍ଥମାନେ ଗୋ ମାତାଙ୍କୁ ପୂଜନ କରୁଛନ୍ତି। ଏବଂ ଏଠି ସେ ପଚାରି ପୂଜା ସାଧୁ ସନ୍ଥମାନେ ସେମାନଙ୍କ ମନରେ କ'ଣ ଆଶା ରହିଛି ଆଜ୍ଞା, ଯେଉଁଭଳି ଭାବରେ ଜଗା କାଳିଆଙ୍କ ଅପରେସନ୍ କରାଗଲା, ସୁସ୍ଥ ହେଉଛନ୍ତି, ଆପଣ ଏଠି କ'ଣ ବାର୍ତ୍ତା ଦେବେ? ଆଜ୍ଞା, ଜଗା ବାଳିଆକୁ ଯେଉଁ ଅପରେସନ୍ ହେଇଛି, ଆମେ ଏଇ 9 ଦିନ କାଳ ଯୋଉ ଅନ୍ତରାଷ୍ଟ୍ରୀୟ ଗୋ ନବରାତ୍ରି ଚାଲିଛି, ମହାପ୍ରଭୁ ଜଗନ୍ନାଥଙ୍କ ପାଖରେ ଏତିକି ଅଳି କରୁଛୁ, ଗୋ ମାତାଙ୍କ ଉପରେ ଏତିକି ଅଳି କରୁଛୁ, ଜଗା ବାଳିଆଙ୍କୁ ସୁସ୍ୱାସ୍ଥ୍ୟ କରି ରଖନ୍ତୁ। ଏବଂ ଯୋଉ କି ଗୋ ମାତା 33 କୋଟି ଦେବାଦେବୀ ଅଛନ୍ତି, ତାଙ୍କୁ ସେଇ ଜଗା ବାଳିଆଙ୍କୁ ପୂର୍ଣ୍ଣ ଆଶୀର୍ବାଦ କରନ୍ତୁ, ସେମାନେ ସୁସ୍ୱାସ୍ଥ୍ୟ କରି ଏଇ ପୁରୀ ଧାମକୁ ଫେରି ଆସନ୍ତୁ। ଆପଣ ବାବା କ'ଣ କହିବେ? ଜୟ ଗୁରୁଦେବ। ଦିସ୍ ଇଜ୍ ଏ ଇଣ୍ଟରନ୍ୟାସନାଲ ଲେବଲ ଇଣ୍ଟରନ୍ୟାସନାଲ ଗୋ ନବରାତ୍ର ସେଲିବ୍ରେସନ୍। ଦିସ୍ ଇଜ୍ ଏ ଅବରୋଡିଂ ପ୍ରୋଗ୍ରାମ। ସଭି ଭକ୍ତ ଲୋକଙ୍କ ଆମର ପ୍ରାର୍ଥନା ଇଏ ହେ କି ଗୋ ମାତାକୁ କୋଇ ପଶୁ ନା ସମଝେ, ଗୋ ମାତାକୁ ଭଗବତୀ କା ସ୍ୱରୂପ ହି ସମଝେ। ଆର୍ ଜଗନ୍ନାଥ ଭଗବାନ କେ ପାସ ଆମର ଇଏ ପ୍ରାର୍ଥନା, ଜଗା ବୋଲିଆ ସୁସ୍ଥ ହୋକର ଓଡ଼ିଶା ଫେରି ଆଇ। ଜୟ ଜଗନ୍ନାଥ। ଜୟ। ଆପଣ କ'ଣ କହିବେ? ଆମେ ଚାହୁଁଛୁ ଜଗା ବଳିଆ ଶୀଘ୍ର ଆରୋଗ୍ୟ ହେଇକିରି ଆସନ୍ତୁ। ଆମେ ଗୋ ମାତାଙ୍କୁ ପ୍ରାର୍ଥନା କରୁଛୁ, ଜଗନ୍ନାଥଙ୍କୁ ପ୍ରାର୍ଥନା କରୁଛୁ ଯେ ଶୀଘ୍ର ଶୀଘ୍ର ଆରୋଗ୍ୟ ହେଇକିରି, ଆମେ ଆରୋଗ୍ୟ କାମନା କରୁଛୁ, ଆରୋଗ୍ୟ ହେଇକିରି ସେ ଶୀଘ୍ର ଆସନ୍ତୁ, ସମସ୍ତେ ଆରୋଗ୍ୟ କାମନା କରୁଛନ୍ତି। ଆପଣ କ'ଣ କି ମତ? ଆମର ମତ ହେଲା ପ୍ରଭୁ ଶ୍ରୀକୃଷ୍ଣ ଯେଭଳି ଗୋ ସେବା କରୁଥିଲେ, ବର୍ତ୍ତମାନ କଳି ଯୁଗରେ ଆମେ ମାନବ ଅବତାରରେ ଗୋ ସେବା କରି ଗୋ ମାତାଙ୍କ ପାଖରେ ଆଜି ନିବେଦନ ରଖୁଛୁ। ପ୍ରଭୁ ଶ୍ରୀକୃଷ୍ଣ ଖୁସି ହୁଅନ୍ତୁ, ଜଗନ୍ନାଥ ଶାନ୍ତି ରହି, ଏବଂ ଗୋ ମାତାଙ୍କର ଆଶୀର୍ବାଦରୁ କାମଧେନୁ ସିଏ, ତାଙ୍କରି ଆଶୀର୍ବାଦରୁ ଆମେ କାମନା କରୁଛୁ, କାମଧେନୁ ସୁରଭିଙ୍କ ପାଖରେ, ମା ସୁରଭିଙ୍କ ପାଖରେ, ଯେ ମା ଗୋ ମାତା ତମେ ଜଗା ବଳିଆଙ୍କୁ ଜଲ୍ଦି ସୁସ୍ଥ କରିଦିଅ, ସିଏ ତମର ସନ୍ତାନ ସୁସ୍ଥ କରିକିରି ଏଇ ଧାମକୁ ଆଣନ୍ତୁ। ଏଇଠି ଗୋ ନବରାତ୍ରିରେ ଯେଉଁ ଯଜ୍ଞ ଚାଲିଛି, ସେଠି ମଧ୍ୟ ଜଗା ବଳିଆଙ୍କ ସମ୍ପର୍କରେ ନିବେଦନ କରାଯାଇଛି। ବ୍ରାହ୍ମଣ ମାନେ ସାଧୁ ସନ୍ଥମାନେ ସମସ୍ତେ ଏକାଠି ହେଇକିରି ଏଇ ଶରଦ ବାହାଲିରେ ନିବେଦନ କରୁଛନ୍ତି, ଜଗା ବଳିଆ ଜଲ୍ଦି ସୁସ୍ଥ ହେଇକି ଏଇ ପୁରୀ ଧାମକୁ ଜଗନ୍ନାଥ ଦର୍ଶନ ପାଇଁ, ଗୋ ମାତାର ଦର୍ଶନ ପାଇଁ ଗୋ ଧାମକୁ ଆସନ୍ତୁ। ସଂସାରରେ ବିଶେଷ କରି ଭଗବାନଙ୍କର ମାତୃ ହେଉଛନ୍ତି ଗୋମାତା। ସଂସାର ସୃଷ୍ଟି ହେଇଛି ମାଙ୍କ କାରଣରୁ, ଗୋମାତାଙ୍କ କାରଣରୁ। ତେଣୁ ଯଦି ଜଗା ବଳିଆ ନିଜର ସୁସ୍ଥ କାମନା କରନ୍ତି, ତାହେଲେ ମାଙ୍କ କୃପାରେ ହିଁ ସୁସ୍ଥ ହେଇପାରିବେ। ତେଣୁ ଗୋମାତାଙ୍କୁ ଆମେ ସମସ୍ତେ ପ୍ରାର୍ଥନା କରୁଛୁ ଯେ ଜଗା ବଳିଆଙ୍କୁ ଜଗତର କଲ୍ୟାଣ ପାଇଁ ସୁସ୍ଥ ଯଥାଶୀଘ୍ର କରନ୍ତୁ, ଆଉ ମାଙ୍କ କୃପାରେ ହିଁ ହେଇପାରିବ। ତେଣୁ ଆମେ ସନ୍ଥମାନେ ବ୍ରାହ୍ମଣ ମାନେ ସମସ୍ତେ ଗୋ ମାତାଙ୍କୁ ପ୍ରାର୍ଥନା କରୁଛୁ, ଜଗବାଳଙ୍କ ସୁସ୍ଥ କରନ୍ତୁ। ଯାହା ଶୁଣିଥିଲେ ଜଗା ବଳିଆଙ୍କ ସୁସ୍ଥ, ଏବଂ ଆପଣ ଦେଖିପାରୁଥିବେ ଏଠି ପୂଜନ କରାଯାଉଛି, ଗୋ ମାତାଙ୍କ ପୂଜନ କରାଯାଉଛି, ଏବଂ ନିଶ୍ଚିତ ରୂପେ ଗୋମାତାଙ୍କର ପୂଜା ଚାଲିଛି, ଗୋ ନବରାତ୍ର ଚାଲିଛି, ଏବଂ ସେ ଅବସରରେ ସମସ୍ତେ ଗୋମାତାଙ୍କର ପୂଜା ସହିତ ଜଗା କାଳିଆଙ୍କର ଆଶୁ ଆରୋଗ୍ୟ ଏବଂ ସୁସ୍ଥ ହୋଇ ସେମାନେ ଫେରି ଆସନ୍ତୁ, ସେ କଥା କାମନା କରୁଛନ୍ତି ଗୋମାତାଙ୍କ ନିକଟରେ, ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ନିକଟରେ। ଆମେ ମଧ୍ୟ ସେହି କଥା ପ୍ରାର୍ଥନା କରୁଛୁ ଏବଂ କାମନା କରୁଛୁ ଯେ ଜଗା କାଳିଆଙ୍କର ସୁସ୍ଥ ଏବଂ ଶୀଘ୍ର ସେମାନେ ଆସନ୍ତୁ। କାରଣ ଇଏ ବିଶ୍ୱରେ ଯେଉଁମାନେ ଡକ୍ଟର ଯାହା କହୁଥିଲେ ଡକ୍ଟର ମିଶ୍ର, ଯେ 15 ଲକ୍ଷଙ୍କ ଭିତରେ ଯେଉଁ ଗୋଟିଏ ଯୋଡ଼ା ଯାଆଁଳା ଶିଶୁଙ୍କ କ୍ଷେତ୍ରରେ ଏଭଳି ବିଲକ୍ଷଣ ଦେଖାଯାଇଥାଏ, ଏବଂ ବିଶ୍ୱରେ ଯେଉଁ କୋଣରେ ବି ଏଭଳି ଶିଶୁ ରହିଥିବେ, ଏବଂ ଜଗା କାଳିଆ ଯଦି ସୁସ୍ଥ ହେଉଛନ୍ତି, ସେ ଶିଶୁମାନଙ୍କର ବାପା ମାଆଙ୍କ କ୍ଷେତ୍ରରେ, ତାଙ୍କର ପରିବାର କ୍ଷେତ୍ରରେ ନିଶ୍ଚିତ ରୂପେ ଗୋଟେ ଆଶା ସଞ୍ଚାର ହେବ, ଏବଂ ସେମାନଙ୍କ ଭିତରେ ଆଶା ଜାଗିବ ଯେ ଆମ ଶିଶୁ ମଧ୍ୟ ଏଭଳି ଭାବରେ ସୁସ୍ଥ ହୋଇପାରିବେ ଏବଂ ସଫଳ ଭାବରେ ସେମାନଙ୍କର ଅସ୍ତ୍ରୋପଚାର କରିପାରିବ ହୋଇପାରିବ ଏବଂ ଚିକିତ୍ସା ବିଜ୍ଞାନ କ୍ଷେତ୍ରରେ ଏକ ବିରଳତମ କୃତିତ୍ୱ ହୋଇକି ରହିବ ଯଦି ଏ ଅସ୍ତ୍ରୋପଚାର ସଫଳ ହେଉଛି। ଡକ୍ଟର ମିଶ୍ରଙ୍କ ପାଖକୁ ମୁଁ ଯିବାକୁ ଚାହିଁବି, ଯେଉଁ କଥା ଗୋଟିଏ ଶିଶୁ ଅସୁସ୍ଥ ଅଛି, ଗୋଟିଏ ଶିଶୁ ଅପେକ୍ଷାକୃତ ସୁସ୍ଥ ରହିଛି, କାଳିଆ ଅଧିକ ସୁସ୍ଥ ଅଛି, ଜଗା ଅବସ୍ଥା ଦୁର୍ବଳ ଅଛି, ଯେଉଁ ତାର କାର୍ଡିଆକ୍ ସମସ୍ୟା କଥା କୁହାଯାଉଛି, କାରଣ କ'ଣ? ଏହାର କାରଣ ହେଉଛି ଯେ ମୁଁ ଆପଣଙ୍କୁ କହିଲି ଯେ ତାର ଯେଉଁ ଡୁରାଲ ଭେନସ୍ ସାଇନସ୍, ମସ୍ତିଷ୍କରୁ ଯେଉଁ ଶିରା ଦ୍ୱାରା ରକ୍ତ ଫେରିଆସେ ହୃତ୍ପିଣ୍ଡକୁ, ସେଇଟା ଗୋଟିଏ, ଏବଂ ସେଇଟା ଗୋଟିଏ ଶିଶୁର ହୃତ୍ପିଣ୍ଡକୁ ଚାଲିଯାଉଛି। ତେଣୁ ଅଧିକ ପରିମାଣର ରକ୍ତ ସେହି ହୃତ୍ପିଣ୍ଡକୁ ଯିବାରୁ ସେ ହୃତ୍ପିଣ୍ଡର ଆକାର ମଧ୍ୟ ବଡ଼,
ଏବଂ ସେ ହୃତ୍ପିଣ୍ଡର ତାର ସେ ରକ୍ତକୁ ପମ୍ପ କରିବାର କ୍ଷମତା ମଧ୍ୟ ସୀମିତ, ତେଣୁ ତାର ହୃତ୍ପିଣ୍ଡ ବଡ଼ ହେଇଥାଏ ଆଉ ଅନ୍ୟ ପିଲାର ହୃତ୍ପିଣ୍ଡ ଛୋଟ ହେଇଥାଏ। ଇଏ ହେଲା ଗୋଟେ କାରଣ। ତେଣୁ ବହୁତ ଦିନ ଧରିକିରି ଏଭଳି ଅବସ୍ଥାରେ ଇମ୍ବାଲାନ୍ସ ଷ୍ଟେଟ୍ରେ ରହିବା ଦ୍ୱାରା ସେମାନଙ୍କର ହୃତ୍ପିଣ୍ଡର ସ୍ଥିତି ମଧ୍ୟ ଭିନ୍ନ ଭିନ୍ନ ହୋଇଯାଏ। ସିଏ ହେଲା ଗୋଟିଏ କାରଣ। ଦ୍ୱିତୀୟ କାରଣ ହେଲା ଯେହେତୁ ଏହା ଗୋଟେ କଞ୍ଜେନେଟାଲ୍ ଆନୋମାଲି ବା ଜନ୍ମଗତ ତ୍ରୁଟି, ସେଭଳି ଜନ୍ମଗତ ତ୍ରୁଟି ମଧ୍ୟ ହୃତ୍ପିଣ୍ଡରେ ଥାଇପାରେ। ତେଣୁ ହୃତ୍ପିଣ୍ଡରେ ମଧ୍ୟ ଯଦି ଜନ୍ମଗତ ତ୍ରୁଟି ଥିବ ତାକୁ ମଧ୍ୟ ଆମକୁ ସେଭଳି ଫଙ୍କସନାଲ୍ ବା ଷ୍ଟ୍ରକ୍ଚରାଲ୍, ଖାଲି ଯେ ଷ୍ଟ୍ରକ୍ଚରାଲ୍ ହେବ ତା ନୁହଁ, ଫଙ୍କସନାଲ୍ ମଧ୍ୟ ଥାଇପାରେ, ସେସବୁ ଜିନିଷକୁ ମଧ୍ୟ ଆମକୁ ଦୃଷ୍ଟି ଦେବାକୁ ପଡ଼ିବ। ସେମାନେ ନର୍ମାଲି ଜୀବନ ବଞ୍ଚିପାରିବେ ଯଦି ସୁସ୍ଥ ହୋଇକି ଫେରୁଛନ୍ତି ନା ସବୁବେଳେ ତାଙ୍କୁ ମେଡିକାଲ ଅବଜରଭେସନ ନେବା ଟ୍ରିଟମେଣ୍ଟ ଭିତରେ ରଖିବାକୁ ପଡ଼ିବ ସାରା ଜୀବନ? ଶୁଣନ୍ତୁ, ଦୁଇଟି କଥା। ପ୍ରଥମେ ଲାଇଫ, ପ୍ରଥମେ ଜୀବନ ବଞ୍ଚିଲେ ତାପରେ ୱିଲ୍ କନସିଡର ଏବାଉଟ୍ ଦି କ୍ୱାଲିଟି ଅଫ୍ ଲାଇଫ୍, ଯେ ଜୀବନର ସଂଜ୍ଞା କିଏ କିଭଳି ଭାବରେ ଜୀବନ ବିତେଇବାକୁ ଚାହେଁ, ବାପା ମା ମାନେ ଚାହିଁଲେ ସର୍ବନିମ୍ନ କେତେ ଦିନ ତାଙ୍କୁ ରଖିବାକୁ ପଡ଼ିବ ମେଡିକାଲରେ ରହିବାକୁ ପଡ଼ିବ, ସେମିତି କିଛି କହିହବନି। ମୁଁ ତ କହିଲି ଜଷ୍ଟ ଆମର 1952 ଯେତେବେଳେ ପ୍ରଥମ ଶିଶୁକୁ ଏଭଳି ଭାବରେ ଅପରେସନ୍ କରାଯାଇଥିଲା, 11 ବର୍ଷ 6 ମାସ ପରେ ଗୋଟିଏ ଶିଶୁ ଚାଲିଗଲା ଏବଂ ଆଉ ଗୋଟିଏ ଶିଶୁ 1 ମାସ ପରେ ଚାଲିଯାଇଥିଲା। ତେଣୁ ତାପରେ ଏଇଟା କ୍ରମଶଃ ବଢ଼ି ଚାଲିଛି ଏବଂ ଆମେ ଆଶା କରୁଛୁ ଏ ଶିଶୁ ଅନେକ ଦିନ ଧରି ସୁସ୍ଥ ରହିବ, ବଢୁଛି। ତେବେ ଏଇଠି ଗୋଟିଏ କଥା ମୁଁ ଆପଣଙ୍କୁ କହିବି ଯେ ଶିଶୁମାନଙ୍କ କ୍ଷେତ୍ରରେ କେତୋଟି ସମସ୍ୟା ରହିଛି, କେତୋଟି ଲାଭ ମଧ୍ୟ ରହିଛି। ଶିଶୁମାନଙ୍କର ଯେଉଁ ମସ୍ତିଷ୍କ ଅସ୍ତ୍ରୋପଚାର, ଗୋଟିଏ ବଡ଼ ସମସ୍ୟା ହେଉଛି ଯେ ଶିଶୁମାନଙ୍କର ରକ୍ତର ପରିମାଣ ବହୁତ କମ୍, ତାଙ୍କ ଓଜନର ମାନେ ଇଏ ଅନୁସାରେ, ଓଜନ ଅନୁସାରେ ତାଙ୍କର ରକ୍ତର ପରିମାଣ ଆଡଲ୍ଟ ରକ୍ତ ପରିମାଣ ସହିତ ସମାନ ନାହିଁ। ଆମେ 5 ଲିଟର ଆମ ଦେହରେ ସାଧାରଣତଃ 5 ଲିଟର ରହିଲେ ତାଙ୍କ ଦେହରେ ପର୍ କେଜି 100 ml କମ୍ ବ୍ଲଡ୍ ରହୁଛି। ତେଣୁ ତାର ଯଦି 20% ଲସ୍ ହେଇଗଲା ଦେନ୍ ଦେ ୱିଲ୍ ଗୋ ଟୁ ସକ୍କୁ ସେମାନେ ଚାଲିଯିବେ। ଏବଂ ସକ୍ ଶବ୍ଦର ଅର୍ଥ ହେଉଛି ଯେ ତାଙ୍କ ଶରୀରର ବିଭିନ୍ନ ଅଂଶକୁ ରକ୍ତ ସଞ୍ଚାଳନ ଯେତିକି ଦରକାର ସେତିକି ହେବ ନାହିଁ। ଆଉ ବ୍ରେନ୍ ଗୋଟେ ଏପରି ଜିନିଷ, ଯଦି 3 ମିନିଟ୍ ସେଠିକି ରକ୍ତ ସଞ୍ଚାଳନ ବନ୍ଦ ହେଇଯିବ ତାହେଲେ ବ୍ରେନ୍ର ସେ ପାର୍ଟଟା ଡିସଫଙ୍କସନ୍ ହେଇଯିବ, ଆଉ କାମ କରିବ ନାହିଁ। ତେଣୁ କୌଣସି କ୍ଷେତ୍ରରେ ବ୍ରେନ୍କୁ ତାର ଯେତେ ପରିମାଣରେ ରକ୍ତ ସଞ୍ଚାଳନ ଦିଆଯିବା କଥା ତାଠୁ ଆମେ କମେଇ ପାରିବା ନାହିଁ କିମ୍ବା ବନ୍ଦ କରିପାରିବା ନାହିଁ। ତେଣୁ ରକ୍ତ ସଞ୍ଚାଳନ ଚାଲିଥିବା ଅବସ୍ଥାରେ ଏହାକୁ କରିବାକୁ ପଡ଼ିବ। ତେବେ ଶିଶୁମାନଙ୍କ କ୍ଷେତ୍ରରେ ଏଇଠି ଗୋଟିଏ ମାନେ ଅସୁବିଧା ଏବଂ ସୁବିଧା ହେଉଛି ସେମାନଙ୍କର ବ୍ରେନ୍ର ଗୋଟେ ପ୍ଲାଷ୍ଟିସିଟି ଥାଏ। ପ୍ଲାଷ୍ଟିସିଟି ଅର୍ଥ ହେଉଛି ଯେମିତି ଆଡଲ୍ଟ ବ୍ରେନ୍ ଆଉ ତାକୁ ଚେଞ୍ଜ ହେଇପାରିବନି, ଶିଶୁମାନଙ୍କ କ୍ଷେତ୍ରରେ ଯଦି ବ୍ରେନ୍ର କୌଣସି ପାର୍ଟ ଡ୍ୟାମେଜ୍ ସାମାନ୍ୟ ଟିକେ ଡ୍ୟାମେଜ୍ ହୁଏ ତାହେଲେ ଅନ୍ୟ ପାର୍ଟ ସେ ଫଙ୍କସନ୍ଟାକୁ ଟେକ୍ଅପ୍ କରିନିଏ। ସେଟାକୁ ପ୍ଲାଷ୍ଟିସିଟି ଅଫ୍ ଦି ବ୍ରେନ୍ କୁହାଯାଏ। ସେଟା ଆଡଭାଣ୍ଟେଜ୍, ସେଟା ଶିଶୁମାନଙ୍କର ଗୋଟେ ଆଡଭାଣ୍ଟେଜ୍। ମୁଁ ଡକ୍ଟର ମିଶ୍ର ଆପଣଙ୍କ ପାଖକୁ ଆସିବି, କିଛି କଲର୍ ଆମ ସହିତ ଯୋଡ଼ି ହେଉଛନ୍ତି, ତାଙ୍କର ଇମିଡିଏଟ୍ ରିଆକ୍ସନ୍ ନେଇଯିବା। ଦିଲୀପ ବାବୁ ଅଛନ୍ତି ଭୁବନେଶ୍ୱରରୁ, ଆଜ୍ଞା ଆପଣଙ୍କର ମତ ରଖନ୍ତୁ କ୍ୱିକ୍ଲି। ଆଜ୍ଞା କୁହନ୍ତୁ ଦିଲୀପ ବାବୁ, କୁହନ୍ତୁ। ହଁ, ନାଇଁ ମୁଁ କହିବା କଥା ହଉଛି ଯେ ଆକ୍ଚୁଆଲି ଏଇ ଯୋଉ ଅପରେସନ୍ ଆମର ଡାକ୍ତର ମାନେ ବେଶି କରିଛନ୍ତି ଏବଂ ସମସ୍ତେ କହୁଛନ୍ତି ନା ଏଇଟା ସକ୍ସେସ ହେଇଛି, ଆକ୍ଚୁଆଲି ଫ୍ୟୁଚରରେ ଆମର ଏଇ ପିଲା ଦିଟାର କିଛି ପ୍ରୋବ୍ଲେମ୍ ହବନି ତ, ଏ ବିଷୟରେ ଜାଣିବାକୁ ଚାହୁଁଛି। ଓକେ, ସେଇ କଥା ହିଁ ଡକ୍ଟର ମିଶ୍ର କହୁଥିଲେ। ଆପଣଙ୍କର ମତ ପାଇଁ ଧନ୍ୟବାଦ ଦିଲୀପ ବାବୁ। ଆଉ ଜଣେ ଦର୍ଶକ ଅଛନ୍ତି ବାଲେଶ୍ୱରରୁ, ମହେଶ୍ୱର ବାବୁ ଆପଣଙ୍କର ମତ ରଖନ୍ତୁ। ଆଜ୍ଞା ହ୍ୟାଲୋ, ହଁ ମହେଶ୍ୱର ବାବୁ କୁହନ୍ତୁ। ଆଜ୍ଞା ବହୁତ ବହୁତ ଧନ୍ୟବାଦ ଆପଣଙ୍କର ମତାମତ ପାଇଁ, ସମସ୍ତଙ୍କର ବି ସେଇ ପ୍ରାର୍ଥନା। ପ୍ରଫେସର ମିଶ୍ର, ସମସ୍ତଙ୍କର ମନରେ ସେଇ ସନ୍ଦେହ ଯାହା କହୁଥିଲେ ଅନିଲ ବାବୁ, ଯୋଉ ରାଧିକା ଦୁଦିଗାଙ୍କ କଥା ସାମ୍ନାକୁ ଆଣିଛନ୍ତି। 1902 ଚିକିତ୍ସା ବିଜ୍ଞାନ ସେତେବେଳେ ଏତେ ଆଗେଇ ନଥିଲା, ଯୋଉଥିପାଇଁ କି ସେମାନଙ୍କର ବୋଧହୁଏ ସଫଳ ହେଇପାରିଲା ନାହିଁ ସେମାନଙ୍କୁ ସେପାରେଟ୍ କରିବା। କିନ୍ତୁ ଆଇ ୱିଲ୍ ଆଡ୍ ଦ୍ୟାଟ୍ ଯାହା ପ୍ରଫେସର ମିଶ୍ର କହିଲେ, ଆଜ୍ଞା ସେଠି ବି ଗୋଟେ ସେୟାର୍ଡ ବ୍ଲଡ୍ ଭେସେଲ୍ ଥିଲା, ସୋ ୱାନ୍ ଅଫ୍ ଦେମ୍ ସର୍ଭାଇଭ୍ଡ। ସେ ଯୋଉ କମନ୍ ବ୍ଲଡ୍ ଭେସେଲ୍ ଥିଲା, ଯୋଉଟା ଟର୍ମିନୋଲୋଜି ମୁଁ ଜାଣିନି, ସୋ ୱାନ୍ ୱାଜ୍ ଲେଫ୍ଟ ୱିଥ୍ ଇଟ୍ ଆଣ୍ଡ ଆରଟା ସେ ସ୍ପଟ୍ରେ ମାନେ ସେ ଘଣ୍ଟା 2 ଘଣ୍ଟା ଭିତରେ ମରିଗଲା। ଯାହା ଯେ ବଞ୍ଚିଥିଲା ସେ 4 ମାସ ଯାକ ବଞ୍ଚିଲା, ସି ସର୍ଭାଇଭ୍ଡ ଫର୍ 4 ମନ୍ଥସ୍। ତାପରେ ମୁଁ ଆଉଟ୍ ଅଫ୍ କ୍ୟୁରିଓସିଟି ଆଇ ଲୁକ୍ ଆଟ୍ ଅଦର କେସେସ୍ ଅଲ୍ସୋ, ଆଣ୍ଡ ଆଇ ଥିଙ୍କ୍ ଡକ୍ଟର ମିଶ୍ର ୱିଲ୍ ଏଗ୍ରି ଦି ସର୍ଭାଇଭାଲ୍ ରେଟ୍ ଇଜ୍ ୟୁ ନୋ ଇଟ୍ସ ନଟ୍ ଭେରି, ଆଟ୍ଲିଷ୍ଟ ଫର୍ ୱାନ୍ ଅଫ୍ ଦେମ୍ ହାଜ୍ ଅଲୱେଜ୍ ନଟ୍ ବିନ୍ ଗୁଡ୍। ଆଇ ଡୋଣ୍ଟ ନୋ, ୟୁ ୱୁଡ୍ ନୋ ବେଟର୍, କାହିଁକି ୱାନ୍ ହାଜ୍ ସର୍ଭାଇଭ୍ଡ, ସେଟା ବି ଏମିତି ମାନେ ନର୍ମାଲ୍ ଲାଇଫ୍ ଲିଡ୍ କରିବାଟା ଇଟ୍ ଇଜ୍ ବଟ୍ ଭେରି ରେୟାର୍, ଭେରି ଡିଫିକଲ୍ଟ। ହଁ, ମୁଁ ଯେତିକି ମାନେ ପଢ଼ିଲି, ଆଇ ଏମ୍ ମିନ୍ ମୁଁ ତ ଆଇ ଏମ୍ ନଟ୍ ଫ୍ରମ୍ ଦି ଫ୍ରାଟର୍ନିଟି ସାଇଣ୍ଟିଫିକ୍ଲି, କିନ୍ତୁ ଆଉଟ୍ ଅଫ୍ କ୍ୟୁରିଓସିଟି ମୁଁ ଯାହା ପଢ଼ିଲି ଯେଉଁ ଯେଉଁ ଜାଗାରେ ଏମିତି ଅପରେସନ୍ ହେଇଥିଲା
ୱାନ୍ ଅଫ୍ ଦେମ୍ ଇଭେନ୍ଚୁଆଲି ସକମ୍ବେଡ୍ ଆଣ୍ଡ ଦ ଅଦର୍ ୱାନ୍ ହୁ ସର୍ଭାଇଭ୍ଡ ଅଲ୍ସୋ ଆପଣ ନର୍ମାଲ୍ ଲାଇଫ୍ କି ଲଙ୍ଗ୍ ଲାଇଫ୍ କହିପାରିବେ ନାହିଁ ୱାଟ୍ ୟୁ ନୋ ବର୍ତ୍ତମାନ ବଟ୍ ୱି ଷ୍ଟିଲ୍ ପ୍ରେ ଏଇଟା ନିଶ୍ଚୟ ଦିସ୍ ୱିଲ୍ ବି ମେଡିକାଲ୍ ହିଷ୍ଟ୍ରି ଆଇ ଆମ୍ ସିଓର ଦିସ୍ ୱିଲ୍ ବି ମେଡିକାଲ୍ ହିଷ୍ଟ୍ରି ଅଫ୍ ସର୍ଟ୍ସ ନିଶ୍ଚିତ ରୂପେ ଚିକିତ୍ସା ବିଜ୍ଞାନ କ୍ଷେତ୍ର ଏଇଟା ଗୋଟେ ବହୁତ ବଡ଼ ରେଫରେନ୍ସ ହେଇକି ରହିବ ସବୁଦିନ ପାଇଁ ଗୋଟେ ବଡ଼ ଉଦାହରଣ ହେଇକି ରହିବ ସବୁଦିନ ପାଇଁ ସମସ୍ତଙ୍କ ପାଇଁ ଗୋଟେ ଆଶା ସମସ୍ତଙ୍କ ମନରେ ଏବଂ ସେ ଆଶା ବଳରେ ହିଁ ଦବା ଡାକ୍ତରମାନଙ୍କର କାମ ସେମାନେ ଦବା ଦେବେ ଏବଂ ଆମମାନଙ୍କର କାମ ଦୁଆ କରିବା ଉଭୟ ଯଦି କାମ କରିଗଲା ତାହେଲେ ନିଶ୍ଚିତ ରୂପେ ଜଗା କାଳିଆ ଦୀର୍ଘ ଦିନ ଧରି ସୁସ୍ଥ ହେଇକି ରହିପାରିବେ ତ ଡକ୍ଟର ମିଶ୍ର ସେୟା ହେବ ଯୋଗୁଁ ତା ଅନିଲ ବାବୁ କହୁଥିଲେ ଗୋଟିଏ ପିଲା ଟିକେ ଦୁର୍ବଳ ରହିପାରେ ଏବଂ ଅନ୍ୟ ପିଲାଟି ତା ଅପେକ୍ଷା ଅପେକ୍ଷାକୃତ ଟିକେ ସୁସ୍ଥ ରହିବ ଠିକ୍ ଏଇଟା ସତ୍ୟ ଏଇଟା ସମ୍ପୂର୍ଣ୍ଣ ସତ୍ୟ ତେବେ ଏଇଠି ଗୋଟିଏ କଥା କହିବି ଯେଉଁ ସିରା ପୁନର୍ଗଠନ କରାଯାଇଛି ଯେଉଁ ସିରାକୁ ସେଇଟା ନର୍ମାଲ ଭଗବାନ ଯେଉଁ ସିରା ତିଆରି କରିଛନ୍ତି ସେଭଳି କେବେ ହେଇପାରିବ ନାହିଁ କାହିଁକି ହେଇପାରିବ ନାହିଁ ନା ସେଇ ସିରାର ମୋଟେଇ ତାର ଆକାର ଆମର ଡୁରାଲ ଭେନୋସାଇନସ୍ ଗୋଟେ ଇନଭର୍ଟେଡ୍ ଟ୍ରାଙ୍ଗେଲ ଭଳିଆ ହେଇଥାଏ ସେଇଭଳିଆ ଏକ୍ଜାକ୍ଟଲି ସେଇଭଳିଆ କରିବା ସମ୍ଭବପର ନୁହେଁ ତା ଛଡ଼ା ସିରାର ଭିତରେ ଗୋଟେ ଲେୟାର ଥାଏ ଯାହା ଭିତରେ ଦେଇ ବ୍ଲଡ଼ ଗଲେ ତା ଭିତରେ ସେଇଟା କ୍ଲଟିଂ ହେବ ନାହିଁ ବ୍ଲଡ଼ଟା ସାଧାରଣ ନଳୀ ଭିତରେ ଦେଇ ଆମେ ସିରା ଜାଗାରେ ଯଦି ଯେକୌଣସି ଗୋଟେ ନଳୀ ବା ପାଇପ୍ ଲଗେଇଦେବା ତା ରକ୍ତ ନଳୀ ଭଳିଆ ସିରା ଭଳିଆ କାମ କରିବନି କାରଣ ବ୍ଲଡ଼ ତା ଭିତରେ ଦେଲେ କ୍ଲଟିଂ ହେଇଯିବ ତେଣୁ ଭବିଷ୍ୟତରେ ଯେଉଁ ସିରାର ପୁନର୍ଗଠନ କରାଯାଇଛି ତାହା ଯଦି କ୍ଲଟିଂ ହେଇଗଲା ତାହେଲେ ମଧ୍ୟ ସେଠି ବ୍ରେନ୍ର ସେଇ ପାର୍ଟଟା ତାର ରକ୍ତ ସଞ୍ଚାଳନ ବନ୍ଦ ହେଇଯିବ ଏବଂ ସେଠିକି ଡ୍ୟାମେଜ୍ ହେଇଯିବ ତ ଏ ପ୍ରକାର ଭୟ ମଧ୍ୟ ରହିଛି ତେଣୁ ଏ ସବୁ ସତ୍ତ୍ୱେ ବର୍ତ୍ତମାନ ଚିକିତ୍ସା ବିଜ୍ଞାନ ମଧ୍ୟ ଆର ଅଲ୍ଟରନେଟିଭ୍ ଚିନ୍ତା କରୁଛି ଆମେ ସବୁ କ୍ଷେତ୍ରରେ ସବୁ ସମସ୍ୟାକୁ ସମାଧାନ କରିବାକୁ ଚେଷ୍ଟା କରୁଛୁ ତେଣୁ ପିଲାମାନଙ୍କ କ୍ଷେତ୍ରରେ ଏଇ ଯେଉଁ ଅଧିକ ସମୟ ଅପରେସନ୍ ହେଲା ଏଇଟା କିଛି ନୂଆ ନୁହେଁ ତେଣୁ ଅଧିକ ସମୟ ଆମେ ମଧ୍ୟ 10 ଘଣ୍ଟା 12 ଘଣ୍ଟା ଧରି ଅପରେସନ୍ କରୁଛୁ ତେବେ ଏଠି ମୁଁ ଗୋଟିଏ କଥା କହିବି ଯେଉଁଠି ପିଲାମାନଙ୍କର ଅଧିକ ସମୟ ଅପରେସନ୍ ଦରକାର ହେଉଛି ତାକୁ ଷ୍ଟେଜ୍ ଲେବୁଲ୍ରେ କରିବା ଉଚିତ ଏକାବେଳେ ନକରି ତାକୁ ବିଭିନ୍ନ ଷ୍ଟେଜ୍ରେ କଲେ ସେମାନଙ୍କର ଆବିଲିଟି ସେମାନଙ୍କର ତାକୁ ସହିବାର ଶକ୍ତିଟା ବଢ଼ିବ ନିଶ୍ଚିତ ଭାବରେ ଓକେ ପ୍ରଫେସର ମିଶ୍ର ଆପଣଙ୍କର ଆଉ ଗୋଟେ କଥା ଯାହାକୁ ନେଇକି ବହୁତ ବୁଦ୍ଧିଜୀବୀ ଏବଂ ଚିକିତ୍ସା ବିଜ୍ଞାନୀ ଡକ୍ଟରମାନେ ମଧ୍ୟ ପ୍ରଶ୍ନ ଉଠାଇଛନ୍ତି ଯେ ଦିଲ୍ଲୀ ଏମ୍ସରେ କରାଗଲା ସେମାନଙ୍କର ଅସ୍ତ୍ରୋପଚାର ସେଇଟା କ'ଣ ଓଡ଼ିଶାରେ ହେଇପାରିନଥାନ୍ତା ଏଇଟା ନିଶ୍ଚିତ ଭାବରେ ଗୋଟେ ମୁଁ କହିବି ଏଇଟା ଖୁବ୍ ଭଲ ପ୍ରଶ୍ନ ତେବେ ମୁଁ ନ୍ୟୁରୋସର୍ଜରୀରେ ଜଣେ ବରିଷ୍ଠ ନ୍ୟୁରୋଶଲ୍ୟ ସ୍ନାୟୁଶଲ୍ୟ ବିଶେଷଜ୍ଞ ମୁଁ ହେଡ଼୍ ଅଫ୍ ଦି ଡିପାର୍ଟମେଣ୍ଟ ରହିଛି ଏସ୍ ସି ମେଡ଼ିକାଲ କଲେଜର ଏଠାରେ ଏହି ବିଜ୍ଞାନର ଏଇ ହେଉଛି ଗୋଟେ ସ୍ୱାସ୍ଥ୍ୟ ସମ୍ପର୍କିତ ଗୋଟେ ବିଜ୍ଞାନ ଲାଇଫ୍ ସାଇନ୍ସ ଦ୍ୟାଟ୍ ସେଟା ପୁଣି ବ୍ରେନ୍ ସହିତ ଡିଲ୍ କରୁଛି 6 ବର୍ଷ ଭିତରେ ତାକୁ ବହୁତ ଉନ୍ନତି ମୁଁ ତା'ର କରାଇଥିଲି ଏବଂ ମୋର ଗୋଟେ ସ୍ୱପ୍ନ ଥିଲା ଏହାକୁ ଆମେ ନ୍ୟାସନାଲ୍ କ୍ୟାଡରର ଗୋଟେ ଇନଷ୍ଟିଚ୍ୟୁଟ୍ କରିବା ଯାହାଦ୍ୱାରା କି ଆମରି ଯେଉଁ ରୋଗୀମାନେ ବାହାରକୁ ଯାଉଛନ୍ତି ଚିକିତ୍ସା ପାଇଁ ସେଠାରେ ହଇରାଣ ହେଉଛନ୍ତି ବା ସେଠାରେ ବିଭିନ୍ନ ପ୍ରକାର ସମସ୍ୟାର ସମ୍ମୁଖୀନ ହେଉଛନ୍ତି ତାହା ହେବେ ନାହିଁ କାରଣ ଏଇଠି ମୁଁ ଲକ୍ଷ୍ୟ କରିଛି ଯେ ଆମର ବହୁତ ଓଡ଼ିଆ ଡାକ୍ତର ବିଶେଷ କରି ସ୍ନାୟୁବିଜ୍ଞାନୀମାନେ ଓଡ଼ିଶା ବାହାରେ ଯାଇ କାମ କରୁଛନ୍ତି ବହୁତ ଉଦାହରଣ ମୁଁ ଦେବି ମୁଁ ନାଁ କାରଣ ନେବିନି କିନ୍ତୁ ବହୁତ ଉଦାହରଣ ଅଛି ଓଡ଼ିଶାର ସ୍ନାୟୁବିଜ୍ଞାନୀମାନେ ବାହାରେ ଯାଇ କାମ କରୁଛନ୍ତି ଭଲ ନାଁ କରିଛନ୍ତି ସେମାନେ ଓଡ଼ିଶା ଭିତରେ କାହିଁକି କାମ କରିପାରିବେନି ଏଇ କଥାଟିକୁ ପ୍ରଥମେ ଆଲୋଚନା କରିବା ଉଚିତ ତେଣୁ ଆମ ରାଜ୍ୟରେ ଆମେ କାହିଁକି ଗୋଟିଏ ଖୁବ୍ ଭଲ ସ୍ନାୟୁବିଜ୍ଞାନ କେନ୍ଦ୍ରର ପ୍ରତିଷ୍ଠା କରିପାରିନାହୁଁ ଏଇଟା ଆମେ ନିଜକୁ ନିଜେ ଆନାଲିସିସ୍ କରିବା ଦରକାର ଏଇଠି ଏଇ ଯେଉଁ ଅପରେସନ୍ ହେଲା ଏଥିମଧ୍ୟ ପ୍ରଫେସର ଅଶୋକ ମହାପାତ୍ର ଯିଏକି ଓଡ଼ିଆ ଭୁବନେଶ୍ୱର ଏମ୍ସର ଥିଲେ ଡାଇରେକ୍ଟର ଏବଂ ସିଏ ଏଥିରେ ଲିଡ୍ କରୁଥିଲେ ବାକି ଆପଣମାନେ ଥିଲେ ଆପଣମାନେ ଯିଏକି ତାକୁ ଆରମ୍ଭରୁ ଏ ଶିଶୁଙ୍କୁ ଆପଣମାନେ ଅବଜର୍ଭ ତାକୁ କରିଆସୁଛନ୍ତି ତ ଏଇଠି କ'ଣ ସମସ୍ୟା ଥିଲା କାହିଁକି ସରକାର ଏବଂ ପୁରା କାହିଁକି ଚିନ୍ତା କରାଗଲା ତାଙ୍କୁ ଦିଲ୍ଲୀ ଏମ୍ସରେ କରାଯିବ ଭୁବନେଶ୍ୱର ବା କଟକ ଏସ୍ସିବିରେ ହଉ ବା ଓଡ଼ିଶାରେ କ'ଣ ଅସୁବିଧା ହେଇଥାନ୍ତା ଯଦି ତାଙ୍କର କରାଯାଇଥାନ୍ତା ଅସ୍ତ୍ରୋପଚାର ଦେଖନ୍ତୁ ପ୍ରଥମେ ମୁଁ ଯେତେବେଳେ ପିଲା ଦୁଇଟିଙ୍କୁ ରିସିଭ୍ କଲି ମୋ ଡିପାର୍ଟମେଣ୍ଟରେ ସେତେବେଳେ ପିଲା ଦୁଇଟିଙ୍କୁ ମାତ୍ର 4 ମାସ ବୟସ ହୋଇଥିଲା ଅତି ଛୋଟ ପିଲା ଅତି ଅଳ୍ପ ଓଜନ ସେମାନେ ଖାଇବା ପିଇବାରେ ବହୁତ ଅସୁବିଧା ଥିଲା ବହୁତ ଦୁର୍ବଳ ଥିଲେ ତାଙ୍କର କୌଣସି ପ୍ରକାର ପରୀକ୍ଷା ନିରୀକ୍ଷା କରାଯାଇନଥିଲା ତେଣୁ ପ୍ରଥମେ ଆଡ଼ମିସନ୍ କରି ତାଙ୍କର ନ୍ୟୁଟ୍ରିସନ୍ ମୁଁ ବଢ଼େଇବାକୁ ଚେଷ୍ଟା କଲି ତାଙ୍କର ଅନ୍ୟାନ୍ୟ ଇନଫେକ୍ସନ୍ ତାଙ୍କ ଚେଷ୍ଟ ଇନଫେକ୍ସନ୍ ତାଙ୍କର ନ୍ୟୁଟ୍ରିସନ୍ ବଢ଼େଇକରି ତାଙ୍କର ବିଭିନ୍ନ ପ୍ରକାର ଇନଭେଷ୍ଟିଗେସନ୍ ମୁଁ କରେଇଲି ଯଥା 3D CT scan 3D MRI MR ଭେନୋଗ୍ରାମରେ ମ୍ୟାଗ୍ନେଟିକ୍ ରିଜୋନାନ୍ସ ଭେନୋଗ୍ରାମ ଗୋଟେ ଅଛି ଯେଉଁଥିରେ କି ତାଙ୍କର ଭେନ୍ ଗୁଡ଼ାକ କିଭଳି ଭାବରେ ଅଛନ୍ତି ସେଗୁଡ଼ିକୁ ଆମେ ଷ୍ଟଡି କରେଇଥିଲି ଏବଂ 21 ଜଣିଆ ଡାକ୍ତରୀ ଟିମ୍ ଗୋଟେ ଗଠନ ମୁଁ କରିଥିଲି ଏବଂ ଅଧୀକ୍ଷକଙ୍କ ଚାମ୍ବରରେ ବସିକିରି ଆମେ 21 ଜଣ ବିଭିନ୍ନ ବିଭାଗର ଡାକ୍ତର ବସି ଏ ବିଷୟରେ ସବିଶେଷ ଆଲୋଚନା କରିଥିଲୁ ମୋ ପାଖରେ ତାର ସମ୍ପୂର୍ଣ୍ଣ ବିବରଣୀ ମଧ୍ୟ ଆଜି ପର୍ଯ୍ୟନ୍ତ ବି ରହିଛି କିନ୍ତୁ ହଠାତ୍ ଭାଗ୍ୟର ବିଡ଼ମ୍ବନା ହଠାତ୍ ମୋତେ ସେ ଜାଗାରୁ ବଦଳି କରିଦିଆଗଲା
ଏବଂ ସେ ପିଲା ଦୁଇଟି ମୁଁ ଆସିଲା ପରେ ପିଲା ଦୁଇଟିଙ୍କୁ ଡିସଚାର୍ଜ କରିଦିଆହେଲେ ଯେ ତୁମର ଅପରେସନ୍ ସମ୍ଭବ ନୁହଁ। ତାପରେ ପିଲା ଦୁଇଟିଙ୍କର ବିଷୟରେ କେହି କିଛି ଖବର ରଖିଲେ ନାହିଁ। ଗୋଟେ କଥା ଆପଣ ଖାଲି ମତ ରଖିବେ, ଏଠି ଓଡ଼ିଶାରେ ହେଇପାରିଥାନ୍ତା ନା ନାହିଁ ଏଇ ଅପରେସନ୍? ମୁଁ ଭାବୁଛି, ଶୁଣନ୍ତୁ, ମୁଁ ପଜିଟିଭ୍ ମାଇଣ୍ଡେଡ଼। ଆମ ଭିତରେ କୋଡିନେସନ୍ ଯଦି ଠିକ୍ ରହିଥାନ୍ତା ନିଶ୍ଚିତ ହେଇପାରିଥାନ୍ତା, ଏଥିରେ କିଛି ଅସମ୍ଭବ ନାହିଁ, ନିଶ୍ଚିତ ହେଇପାରିଥାନ୍ତା। ଓକେ, ନିଶ୍ଚିତ ରୂପେ ନିଶ୍ଚିତ, ମୁଁ ପଜିଟିଭ୍ ମାଇଣ୍ଡେଡ଼ ସବୁବେଳେ ହେଇପାରିଥାନ୍ତା। ଓଡ଼ିଶାରେ ମଧ୍ୟ ଏ ଇତିହାସ ଯେତେବେଳେ ଲେଖା ହେଉଛି ଜଗାକାଳିଆଙ୍କୁ ନେଇକି, ଓଡ଼ିଶା ମଧ୍ୟ ସେଥିରେ ଓଡ଼ିଶାର ନାଁ ଚର୍ଚ୍ଚାକୁ ଆସିପାରିଥାନ୍ତା। ଅନିଲ ବାବୁଙ୍କର ମଧ୍ୟ ମତାମତ ଏ ପ୍ରସଙ୍ଗରେ ଜାଣିବା, କିନ୍ତୁ ସମୟ ହେଉଛି ଗୋଟେ ଛୋଟ ବ୍ରେକ୍ ନେବା, ଏ ପ୍ରସଙ୍ଗରେ ଚର୍ଚ୍ଚା ଆଲୋଚନା ଆଗକୁ ଜାରି ରଖିବା। ଜଗାକାଳିଆଙ୍କ ପାଇଁ ସମସ୍ତଙ୍କର ପ୍ରାର୍ଥନା ଜାରି ରହିଛି, ଓଡ଼ିଶାରେ ସାରା ଭାରତବର୍ଷରେ ସମସ୍ତଙ୍କ ପାଇଁ ଗୋଟେ ଆଶାର କିରଣ ସାଜିଛନ୍ତି ଜଗାକାଳିଆ। ସମୟ ହେଉଛି ଗୋଟେ ଛୋଟ ବ୍ରେକ୍ ନେଇଯିବା, ଖୁବ୍ ଶୀଘ୍ର ଫେରିବା।